स्वामी पालटिछि नरहंता, स्त्री को देउछि अकथनीय अत्याचार। कथारे अछि दुहिता दुईकुळ कोहिता। झिअटिए जन्म होइ बड़ होइ जेतेबेले विवाह करिथाए सेतेबेले ता स्वामी एवं ता शाशुघर लोके ता पई सब किछि होइ जांती। सेथि पई तो गोटे झिअ को दुहिता बोली कह जायथाए। गोटे झिअ जेतेबेले ता शाशुघर को आसिथाए सेतेबेले तार एकमात्र सहारा थाए तार स्वामी। किंतु सेही स्वामी जेतेबेले स्त्री उपरे आक्रमण करे सेतेबेले स्त्री कहाँ रहिबो। एभळी एक घटना देखिबा को मिलिछि केन्द्रपडा जिला आळी थाना अंतर्गत जुआणिया ग्रामरे। 5 वर्ष पूर्वे विवाह करिथिले आरती एवं गौतम। तांकर 4 वर्षर झियटी मध्य अछि। किंतु विवाहर किछि दिन पोरे आरतींक उपरे आरंभ होइतला निर्जतना। गौतम आरतींक उपरे पोनिकी द्वारा आक्रमण करिथिले, फळरे आरतींक बाबो हातरे आघात लागिछि, जहाकु नै आरती थानारे मध्य अभिजोग कइछन्ति। मराधरा कर खाया पिया दौ ना मो मगिक गाँव में खाऊँच मो पु या कह ते खाया पिया देवी चार घंटा दे पड़ोसी खाऊ घर तो ताला पड़ी दिन मान कौट रही थे कौन के रोते रात कौट रोच पांच वर्ष झील को नहीं रात रोच बाहर इन्हें थाना अभियोग कर थाना वाला कौन कहला आप सरपंच को अभियोग कर सरपंच कौन कहले सरपंच भी कहते यदि सी चाहते तो जिन पत्र नहीं कि देते नहीं तो बाप घर पड़ा किए सरपंच कहते कौन चाहते बर्तमान कौन चाहते मुझे मत नहीं आरतींकर प्रथमे झिअ जन्म हेबा परे स्वामी गौतम तांकु घरु बाहर करि दैथिले एवं द्वितीय विवाह करिवे बोली धमक मध्य देउथिले। गौतमंकु डरी बापा मां मध्य चुप। आरती थाना रे एतला देला परे गौतम केवाडे फेरार होइ जाइछन्ति। आरतींकु न्याय देबाको ग्रामवासी माने मध्य गुहारी करिछन्ति। तबे देखिबाकु बाकी रहिला घटनाटि केउ मोडकु जाउछि आउ पुलिस कोनो पदक्षेप ग्रहण करुछि। बाप घर रहा आम भावुन बोर दोष कि आसला आसला कलिकजिया कलिकजिया आम भाव कौन शाशु बो घर घर समिति घर अच्छी तार भी हूँ आम से रिक्सी किसी निना सी ए बो को जमी मराधरा कले सी बो आसिक आमको जनपर आम गाँ पंचायत समस्त बसलु बसिक आम भावु कौन मेटे कि मानले नहीं जोबले पंचायत को हटिला आम आई थाना को गलु आई थाना गले पुलिस किसी रिक्स नौ नहीं किसी रिक्स न ना सरपंच को जनलु सरपंच भी आमको बहुत साहय कले तथा आम कहू आपस पत्र मेटेदेमु कि मेटे नहीं जोबले आम निजे गोटे नारी सी भी सीएम आम भाया गोटे भे आम सामी न करूँ तथा आम भी कौच आम जीवित परेशर रोचु सी भी सेमती रो कि मरा धरा कला बेलू आम सही पार्नि कि बाध्य आम कौच तू न्याय पा जमी आम जमी रही समाज में सी भी सेमती रो कि शाशु शशुर स्वामी जो न देखिले से हम कार कि बाप घर झील बाहर करा कि रही बाप घर बाप जी चाहे
कौन झीटा विदा गले शाशु घर भल रही कितु एमती हेल्ले कौन केमी रही निजे तुम आपण भी भौणी अच्छे कि माँ अच्छे कि झील अच्छी यही भाई हेल्ला आम समाज में किमी रही कल सकाल भी आम भी दिन ना दिन आम झील दिन पुणी बुआ हुएनु पुणी आम भी कल पुणी शाशु शुरू हेमु ना मुझे कि भाया जब हुए फिर किमी आम समाज में रही ତାଙ୍କ ସ୍ୱାମୀ କଣ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କ ସ୍ୱାମୀ କହୁଛନ୍ତି ମୁଁ ତାକୁ ରଖିବି ନାହିଁ ଡିଭୋର୍ସ ଦେବି କ'ଣ ଦ୍ୱିତୀୟ ବିବାହ କରିବ ଦ୍ୱିତୀୟ ବିବାହ କରିବ କି କ'ଣ ଯଦି ହେଉଛି କାହିଁକି ଦ୍ୱିତୀୟ ବିବାହ କରିବ ସେଇଟା କାରଣ ଆମେ କିଛି ଜାଣିପାରୁନି ସେଇଟା ଆସିକି ସାମ୍ନାରେ କହୁନି ନା ସେ ସାମ୍ନାରେ କହୁନି ଆମେ ଚାହୁଁଛୁ ତୁ ସାମ୍ନାରେ କହ କ'ଣ ପାଇଁ ତାର ଭୁଲଟା କ'ଣ ଭୁଲ ବାଛି ଦେଇକି ତୁ ତୋର ଯାହା ବାହ କି ରଖ ନ କର କିନ୍ତୁ ସିଏ ଏବେ ସାମ୍ନାକୁ ଆସୁନି କିନ୍ତୁ ମା ବାପ ଯାହା କହୁଛନ୍ତି ଆଜିକାଲି ଯିଏ ଯିଏ ବାହା ହେଉଛନ୍ତି ସିଏ କ'ଣ ବାପ ଭାଇ ଠାରୁ ସବୁଠାରୁ ଅଲଗା ହେଇକି ବି ସ୍ତ୍ରୀ ପାଖରେ ରହୁଛନ୍ତି ତଥାପି ତା ବାପକୁ ଦେଖୁଛ ନା ଦେଖୁନାହାନ୍ତି ଆପଣ ଘର କ'ଣ ଏମିତି ହେଉଛି ଏମିତି ହଉ ନାହିଁ ମୁଁ ବି ଗୋଟେ ନାରୀ ହେଲେ ବି ଆମ ଘରେ ବି ଭଲ ମାନେ ଝୁଟ ଗୋଟେ ହେଉଛି ନା ହଉନି ତଥାପି ଆମେ ବରଦାସ୍ତ କରି ରହୁଛୁ ନା ରହୁନି କିନ୍ତୁ ସେମିତି ଆମେ ବି ଚାହୁଁଛୁ ସିଏ ଆମେ ଯେମିତି ରହୁଛୁ ସିଏ ବି ସମାଜରେ ରହୁ କିନ୍ତୁ ଏମିତି ହେଲେ ଆମେ ବି ଶୋଇପାରୁନୁ ସିଏ ସବୁବେଳେ ରାତି ପାଇଲେ ଛୁଆଟା ଉଧରି ହୁଏ ବେଳେ ସିଏ ଭଳି ସାହି ପଡ଼ିଶୀ ଭଲ ମନ୍ଦ ଆମେ ଶୋଇପାରିବୁ ତମେ ନିଜେ କୁହନି ୫ ବର୍ଷ ଭିତରେ ବି ସବୁବେଳେ ତା ସାଙ୍ଗରେ ନଗେଇଛନ୍ତି ମାରଧର କରୁଛନ୍ତି ମତେ ଆଉ କିଛି କହୁନାହାନ୍ତି ସେ ଝିଅ ତା ଝିଅ ଜୁଇଁ କଥାରେ ମହାନ୍ତି ପାଟଣା ତା ଝିଅ ଜୁଇଁ କଥାରେ ଯାଉଛନ୍ତି ସବୁ ଆପଣ ତ ପଚାରିଥିବେ ନା ଏମିତି ଜ୍ୱାଇଁ କରୁଛି ମୋ ଝିଅ ସହିତ କ'ଣ ସେ ମୋ ଝିଅକୁ ମାରଧର କରୁଛି ଏମିତି ପରାମର୍ଶ ତ ନେଇଥିବ ବୁଝିଥିବ ପରାମର୍ଶ ନେଇଥିନି ସିଏ କେତେଥର ବି ମିଟିଂ ବାରମ୍ବାର ହେଇକିନି ତଥାପି ମାନୁନାହାନ୍ତି କୋର୍ଟରେ ବି ଫ୍ୟାମିଲି କୋର୍ଟରେ କେସ୍ କନି କୋର୍ଟରେ ମାନିନେଲେ କହିଲେ ହଁ ଆମେ ଖାଇବା ପିଇବାକୁ ଦେବୁ ଭଲ ମନ୍ଦ କରିମୁ ଆଉ କିଛି କହିମୁନୁ ତାପରେ 8 ଦିନ ଭିତରେ ପୁଣି ଆସି ମାରଧର କଲେ ମାରଧର କଲା ଭିତରେ ମୁଁ କେତେ ଥର ବୁଢ଼ା ମୋ ବୟସରେ ମୁଁ କେତେ ଥର ଆସିମି ଏଠି ଏ ଜାଗାକୁ ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ ମୋ ଝିଅ କେମିତି ସୁରକ୍ଷିତ ରହିବ ମୁଁ ସେଇଆ ଚାହୁଁଛି ଶାଶୁ ଶ୍ୱଶୁର ଆଉ ତାଙ୍କ ବୋଉଙ୍କର ତାଙ୍କ ପୁଅଙ୍କ ଭିତରେ ବହୁତ ସମସ୍ୟା ହେବା ଦ୍ୱାରା ଆମ ପଞ୍ଚାୟତରେ ମିଟିଂ ହେଲା ପଞ୍ଚାୟତରେ ମିଟିଂ ହେଲା ତା ପୁଅ ଘର ପୁରୁ 10 ଜଣ ଝିଅ ଘର ପୁରୁ 10 ଜଣ ଡକାଇ ମିଟିଂ ହେଲା ମିଟିଂରେ ତାଙ୍କର ପୁଅ କହିଲେ ଯେ ପୁଅ ନେଇକି 3 ମାସ ପାଇଁ ବୋଉଟିକି ପଳେଇବ ପଦାକୁ ନେଇଗଲେ ତା ମନାନ୍ତରେ ମିଳିଗଲେ ତାପରେ ସମାଧାନ କେସ୍ ଫେସ୍ ସବୁ ଉଠେଇ ଦେବା ପାଇଁ କଥା ହେଲା ପୁଅ ସେଇଠୁ ଆସିଲା 2-4 ଦିନ ରହିଲା ଘରେ ତାଙ୍କ ଘରେ ବାପାଙ୍କ ମା ପାଖରେ ବସା ଉଠା କରି 4 ଦିନ ପରେ ପଳେଇଗଲେ ତାଙ୍କ ଭଉଣୀ ଘରୁ ଭଉଣୀ ଘରେ ରହିକି 15 ଦିନ ରହିକି ସେଇପଟେ ତାଙ୍କ ବୋଉ ବି ନେଇଗଲେ ତାଙ୍କ ପୁଅକୁ ତାଙ୍କ ବୋଉ 15 ଦିନ ସେଠି ରହିଲା ପରେ ଏଠିକି ଆସିଲେ ଏଠିକି ପୁଅକୁ ସେପଟେ ଛାଡ଼ିଦେଲେ ଛାଡ଼ିଦେଲା ପରେ ନିଜେ ଆସିକି ତା ପରଦିନ 2 ଦିନ ପରେ ତାଙ୍କୁ ଝଗଡ଼ା ନେଲେ ଝଗଡ଼ା ନେଲେ ତାଙ୍କୁ କ'ଣ କତାରେ ଗୋଡ଼େଇକି କ'ଣ ଆଣିଲେ ଆଣିଲା ପରେ ସେ ସବୁ ଦୌଡ଼ି ଆମ ସାହିକି ପଳେଇ ଆସିଲେ ସେଠୁ ଆସିଲା ପରେ ଯାଇ ସରପଞ୍ଚ ପାଖରେ ଯାଇ ଭେଟିଲେ ସରପଞ୍ଚ ମୋତେ ବି ଡକେଇଲେ ମୁଁ ଯାଇ ଭେଟିଲି କହିଲେ ତମେ ଆଳିକି ନେଇଯା ମୋତେ କହିଲେ ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ କରିଦେଇକି ତୁ ଆଳିରେ ଯାଇକି କେହିଦେବୁ ମୁଁ ଯାଇ ଆଳିରେ ସବୁ ଆଇଆଇସି ମୋତେ ଆଇଆଇସି କଥା ବି କହିଲେ କହିଲେ ଆଇଆଇସି ପରେ କେହିଦେବୁ ମୁଁ ଯାଇ ଆଇଆଇସି ପାଖରେ କେସ୍ଟା ଦେଲି ଯେତେବେଳେ ଆଇଆଇସି ସାର୍ କହିଲେ ବାହାରିଲେ ସାଙ୍ଗେ ସାଙ୍ଗେ କହିଲେ କ'ଣ ସେ ଫୋନ୍ କଲେ କହିଲେ ଆମେ କାଲି ସକାଳେ ଯାଇକି ତାଙ୍କୁ ସେ ବୁଢ଼ା ବୁଢ଼ିକି ଆଣିକି ବସେଇଦେବ ଥାନାରେ ତା'ପରେ ଗୋଟେ କ'ଣ ସନ୍ଧ୍ୟାବେଳକୁ କମ୍ପ୍ରମାଇଜ୍ କରି ତୁମେ ଛାଡ଼ିଦେବୁ ତା'ପର ଦିନ ଆମେ ଅପେକ୍ଷା କଲେ ଆଉ ତାଙ୍କର କେହି ଗଲେ ନେଇକି କେହି ଥାନାରୁ କେହି ଯାଇଛନ୍ତି ତା'ପରେ ଆମେ ପ୍ରକୃତ କଥା ତାଙ୍କ ଘରେ ତାଙ୍କ ନିଜ ବୋଉ ଯେ 2ଟା ଘରେ ତାଲା ପକେଇଲେ ଆମେ ସମସ୍ତେ ସାହି ଭାଇ କଲେ ତମେ ଆଉ କେହି ଯାଇପାରିବ ଝଗଡ଼ା କରି ଆମେ ରହିପାରୁନା ଘରଦ୍ୱାର ରହିପାରୁନା ତମ ପାଇଁ ସାହି ଭାଇ ଆମେ ହଇରାଣ ହେଉଛ ତାଲା ତମେ ପକେଇ ଦିଅ ସିଏ ରହିପାରୁନି ଘରେ ତମେ ବି ରହିପାରିବନି ଘରେ ତମେ ପଦାରେ ବୁଲ ଯେତେବେଳେ ତା ସମାଧାନ ସରପଞ୍ଚ ଆମର କରିବେ ତମେ ଘରେ ରହିବ ତା ସନ୍ଧ୍ୟାବେଳକୁ ସେ ପୋଲିସ ବାଲାଙ୍କୁ ସେ କିଏ କହିଲେ ଆସିକି ଘର ଖୋଲିକି ତାଙ୍କ ରହିଲେ ବର୍ତ୍ତମାନ କେଉଁଠି ବର୍ତ୍ତମାନ ତାଙ୍କ ସ୍ୱାମୀ ପଦାକୁ ତାଙ୍କ ଭଉଣୀ ଭେଣୀ ଘରେ ଅଛନ୍ତି ବୋଲି ଆମେ ସୁରାକୁ ବୁଝ ଆମେ ସେଇଟା ସିଓର ନୁହଁ କିନ୍ତୁ ବୋଉ ନିଜେ ନେଇଗଲେ ଭଉଣୀ ଘରକୁ ଭଉଣୀ ଘର କଥା ନେଇକି ସେଠି ରଖିଛନ୍ତି କି ତାଙ୍କ ପଦାକୁ ଛାଡ଼ିଦେଇଛନ୍ତି ସେଟାକୁ ଆମେ ସାର୍ ଜାଣିପାରୁନୁ ମୋଟାମୋଟି ଧନ୍ଦା ଦେଉଛନ୍ତି ହଁ ସ୍ୱାମୀ ବହୁତ ସ୍ୱାମୀ ଚାହୁଁଛନ୍ତି ଦ୍ୱିତୀୟ ସଂସ୍ଥା କରିବା ପାଇଁ ତାଙ୍କର ମନ ରହିଛି ଖୋଲି କିଛି କହୁନାହାନ୍ତି ଅବଶ୍ୟ ସେ ଆସିକି ଦ୍ୱିତୀୟ ସଂସ୍ଥା ରହିଛନ୍ତି
କିନ୍ତୁ ତାଙ୍କୁ ବହୁତ ଟର୍ଚର୍ କରୁ ନିଜ ସ୍ତ୍ରୀ ବୋଲି ତାଙ୍କୁ ଗ୍ରହଣ ଆଉ କରୁନା ଆମେ ତାଙ୍କୁ ପଚାରିଲ ଭାଇ ଭାଇ ପଡ଼ୁଛ ମୋ ଭାଉଜମାନେ ସମସ୍ତେ କହିଲୁ ପଚାରିଲେ ଯେଉଁ ରହିଲା ଚାରି ତାଙ୍କ ପାଖରେ ସୁବ୍ୟବସ୍ଥା କରେ ସେ ସମସ୍ତେ କହିଲେ ନା ତା ପାଖକୁ ଯାଆନ୍ତି ପଳିଆସନ୍ତି ପାଣି ଗ୍ଲାସ୍ କ'ଣ ପିଇ ଦେଇକି ସେ ଘରୁ ପଳିଆସନ୍ତି।